ଲାଗୁଛି ରେ ଠିଆ କରିଦେବା ଏ ମା ତମେ ଦିଅ ନା ଏଠି ରାଜୁଆ ବାଏ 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 ଏ ମା ଆମେ ସଫା ଉପରେ ଅଛୁ ମା ଭାଇ ଆଗ ପଳେଇ ଆସ ଆମର ଦି ଜଣ ବସିଛୁ ଆମେ ଓ ମାଲୋ ଡର ଲାଗୁଛି ବେ ଆମେ ଏବେ ରାମଦୋଳି ବୁଲି ଯିବୁ ଭାଇ ଟିକେ ପଛିବ ନା कैसे जल्दी और क्या बात है सभी के मोबाइल के फ्लैश लाइट्स ऑन होने चाहिए अब लेडीज के लिए
ଆମର ବାଲେଶ୍ୱର। ବାଲେଶ୍ୱର ପତ୍ରିକା ଦୋକାନ ବସ୍ ଷ୍ଟାଣ୍ଡ ବାବାରଟା ସାଢ଼େ आइसक्रीम फैक्ट्री चल चल बड़ा तो चल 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 बड़ा तो चल चल बालेश्वर अच्छा VIP चल ଚାଲି ପାରୁନି ଗୋରୁଟା ଶରୀର ଅଛି ନା ତା ଚକା ବାଜୁଛି ଭାରି ଅଛି କାଠ ବାଜୁ ବନ୍ଦ କର